ନିଶ୍ଚିତ ରୂପରେ ଏହା ଏକ ବହୁତ ଖୁସିର କଥା। ଆମର ସିମୁଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ମଝିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ମହୋତ୍ସବ ଦ୍ୱାରା ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ଗୋଟେ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି। ଆଜି ସିମୁଳିଆ ମହୋତ୍ସବ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ। ନିଶ୍ଚିତ ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଏବଂ ଗୋଟେ ନିର୍ଯାସ ବାହାରେ ଏବଂ ସେ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନରେ ଲାଭବାନ ହେବେ ତା ପାଇଁ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।